ଓଡ଼ିଶାର ପ୍ରତିଟି ପୁରପଲ୍ଲୀ କଳାକାରୀ ତାର ସ୍ୱତନ୍ତ୍ର ରଙ୍ଗସ୍ଥଳ। ସେମିତି ଗୋଟାଏ ରଙ୍ଗସ୍ଥଳ ଅନୁଗୁଳ ଜିଲ୍ଲାର ନିପଟ ମଫସଲ ଖମାର ଗାଁ। ଆମେ ସେଦିନ ବାହାରିଥିଲୁ ଭୁବନେଶ୍ୱରରୁ ଖମାର ଅଭିମୁଖେ। ରାଜଧାନୀ ଭୁବନେଶ୍ୱରରୁ କଟକ ସହର ଦେଇ ଖମାରକୁ ଲମ୍ବିଛି ସୁନ୍ଦର ରାଜପଥ। 23 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର ଗୋଟିଏ କିଲୋମିଟର ପରେ ପଡ଼େ ଖମାର। ବୃକ୍ଷ ଛାୟାର ସ୍ନିଗ୍ଧ ଶୀତଳ ପ୍ରାକୃତିକ ପରିବେଶରେ ଖମାର ଗାଁର ନୃତ୍ୟ ଗୀତର ଅଦ୍ଭୁତ ବ୍ୟାୟାମଶାଳା, ଶିଶୁମାନଙ୍କର ନୃତ୍ୟ ଅଭ୍ୟାସର ଆକର୍ଷଣୀୟ ଆଖଡ଼ା। ଏଇଠି କାରିଗର ସୁଜି ବସନ୍ତି ନୂଆ ନୂଆ କଣ୍ଢେଇ, ଶୁଖିଲା କୁଟୁରା ଚମଡ଼ାକୁ ରାମ୍ପି ପରିଷ୍କାର କରନ୍ତୁ। ଏହା ଉପରେ ମାପ ଅନୁଯାୟୀ ନକ୍ସା ତିଆରି କରି କଇଁଚିରେ କଟାକଟି କରି ଏହାକୁ ଦିଅନ୍ତି ନୂତନ ରୂପ, ତିଆରି କରନ୍ତି ନାନା କିସମର କଣ୍ଢେଇ। ଖମାରର ପ୍ରସିଦ୍ଧି ଓଡ଼ିଶାର ଆଉ ଭାରତବର୍ଷର ଭୂଗୋଳକୁ ଅତିକ୍ରମ କରିସାରିଛି। କଳାକାରମାନେ ବାହାରେ କଳା ପ୍ରଦର୍ଶନ କରୁଥିବାରୁ କାଠ, ଲୁହା ଛଡ଼ ପ୍ରଭୃତିରେ ନିର୍ମାଣ କରି ବସନ୍ତି ଅସ୍ଥାୟୀ ଭ୍ରାମ୍ୟମାଣ ମଞ୍ଚ। ଏହାର ପଶ୍ଚାତ ଭାଗରେ ଥାଏ କଳା ପ୍ରଚ୍ଛଦର ସ୍ୱତନ୍ତ୍ର ଆସ୍ତରଣ, ଉଭୟ ପାର୍ଶ୍ୱରେ ଧବଳ ବେଢ଼ଣ। ଶ୍ରୀରାମ ଛାୟା ନାଟକ ଗବେଷଣା ପରିଷଦ ଗୁରୁ ଗୌରାଙ୍ଗଙ୍କ ଜ୍ଞାନଦୀପ୍ତ ଗବେଷଣାର ଗାରିମାମୟ ଗୌରବ। ସେ ପୁତ୍ତଳିକାମାନଙ୍କର ନର୍ତ୍ତନ କୌଶଳ ସହିତ ବାଦ୍ୟ, ସଙ୍ଗୀତ, ରାଗ, ତାଳ, ଲୟାଦିର ସୂଚନା ଦିଅନ୍ତି। ଅନଭିଜ୍ଞଙ୍କୁ ଅଭିଜ୍ଞ କରାନ୍ତି, ଅଶିକ୍ଷିତଙ୍କୁ ପ୍ରଶିକ୍ଷିତ କରାନ୍ତି। ଏଇଠି ରହିଛି ଓଡ଼ିଶାରେ ମିଳୁଥିବା ପ୍ରାୟ ସମସ୍ତ ପ୍ରକାର କଣ୍ଢେଇ।
ଓଡ଼ିଶା ହେଉଛି ଏକମାତ୍ର ରାଜନୈତିକ ଆୟତନ ସମଗ୍ର ପୃଥିବୀରେ ଯେଉଁଠି ଆପଣ ପାଞ୍ଚଟି ଯାକ ଫର୍ମ କଣ୍ଢେଇ ନାଚର ପାଞ୍ଚଟି ଯାକ ପ୍ରାରୂପକୁ ଆପଣ ଏଠି ପାଇବେ। ହାତ କଣ୍ଢେଇ ଅଛି, ତାନା ସଖୀ ନାଟ, ଆପଣ ରାମଲୀଳା କଣ୍ଢେଇ ଅଛି, ବାଡ଼ି କଣ୍ଢେଇ ନାଟ, ଗୋପଲୀଳା କଣ୍ଢେଇ ଅଛି, ଶ୍ରୁତି କଣ୍ଢେଇ ନାଟ, ରାବଣ ଛାୟା ଅଛି, ଛାୟା ନାଟକ, ଏବଂ ଆଉ ଗୋଟେ ପ୍ରକାରର କଣ୍ଢେଇ ଯେଉଁଟାକୁ ବେସିକାଲି ଆଦିବାସୀମାନେ ଆଗରେ କରୁଥିଲେ ଭେଣ୍ଟ୍ରିଲୋକ୍ୟୁଜିମ୍, ଶବ୍ଦ ପ୍ରକ୍ଷେପଣ, ସେ ଗୋଟେ ପ୍ରକାରର ନାଟ। ଏବେ ଆମେ ତାକୁ ପାଉନୁ, କିନ୍ତୁ ଯାହା ତଥ୍ୟ ରହୁଛି ସେଗୁଡ଼ାକ ଥିଲା। ଗୁରୁ ଗୌରାଙ୍ଗ ଜାତୀୟ ସ୍ତରରେ ଜଣେ ଗବେଷକ, ସେ ପରମ୍ପରାକୁ ମାନ୍ୟତା ଦିଅନ୍ତି, ଅଭିନବତାକୁ ଅଭିନନ୍ଦିତ କରନ୍ତି। ସେ କହନ୍ତି, ପରିବର୍ତ୍ତନ ନ କଲେ ଆମେ ବଞ୍ଚିବୁନି ଏବଂ ପରମ୍ପରାକୁ ସମ୍ମାନ ନ ଦେଲେ ଆମେ ବଞ୍ଚିବୁନି। ତେଣୁ ଏଇଟା ଗୋଟେ ଭାରି କଷ୍ଟକର କାମ। ଆମେ ଯେଉଁ ଏଠି କାମ କରୁଛୁ, ଆମେ ପରମ୍ପରାକୁ ବିକୃତ କରୁନୁ, ପରମ୍ପରାକୁ ସମ୍ମାନ ଦେଉଛୁ ଏବଂ ତାକୁ ଆମେ ମଡର୍ଣ୍ଣାଇଜ୍ କରୁଛୁ ବା ଆଧୁନିକ କରୁଛୁ। ଆମେ ରାମାୟଣ କରୁଛୁ, ମହାଭାରତ କରୁଛୁ, ଗାନ୍ଧୀଙ୍କୁ ଆଣିଛୁ, ଲକ୍ଷ୍ମୀପୁରାଣ କରୁଛୁ, ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ନେଇକି କରୁଛୁ, ପ୍ରୋଗ୍ରାମ ନୂଆ ନୂଆ ପ୍ରୋଗ୍ରାମ ତିଆରି କରୁଛୁ, ବନ୍ଦେ ମାତରମ୍ ଗୋଟେ ନୂଆ ପ୍ରୋଗ୍ରାମ ତିଆରି କରୁଛୁ। ଗୌରାଙ୍ଗଙ୍କ ସୁଦୂରପ୍ରସାରୀ ଚିନ୍ତନ ଏହି ପାରମ୍ପରିକ ପ୍ରଦର୍ଶନଧର୍ମୀ ଲୋକକଳାର ସଂରକ୍ଷଣ ଆଉ ପ୍ରଦର୍ଶନ ନିମିତ୍ତ ସୁଯୋଗ ସୃଷ୍ଟି କରିଛି। ଇମ୍ପ୍ରୋଭାଇଜ୍ କେମିତି କରାଯାଇପାରିବ ଟ୍ରାଡିସନ୍କୁ, ଆମର ଦୁଇଟାକ ଅନୁଷ୍ଠାନ ସେଇ କାମରେ ଲାଗିଛି। ଓଡ଼ିଶାରେ ଆପଣ କେବଳ ଯେଉଁମାନେ ଆମେ କହିବା ହାତ କଣ୍ଢେଇ ନାଟ ବା ସଖୀ ନାଟ ଦେଖାଉଛନ୍ତି, ସେମାନେ କେବଳ ପାରମ୍ପରିକ କଣ୍ଢେଇ ନାଚ କେଳାମାନେ ଦେଖାଉଛନ୍ତି, ରାବଣ ଛାୟା ନାଟମାନେ ଦେଖାଉଥିଲେ, ଶ୍ରୁତି କଣ୍ଢେଇ ନାଟ, ବାଡ଼ି କଣ୍ଢେଇ ନାଟ, ଝରାମାନେ ଦେଖାଉଥିଲେ। ଏବେ ଯେଉଁ ଟ୍ରାଡିସନାଲ ଯେଉଁ ପାରମ୍ପରିକ ଜନଜାତି ବା ଯେଉଁମାନେ ସବୁ ଯେଉଁ ଜାତିର ଲୋକମାନେ ନାଚ ଦେଖାଉଥିଲେ ସେମାନେ ଆଉ ଦେଖାଉନାହାନ୍ତି, ତାହା ତାଙ୍କ ହାତରୁ ଆମ ହାତକୁ ପଳେଇ ଆସିଛି, ଅନ୍ୟ ଜନସମୁଦାୟ ସେଗୁଡ଼ା ସବୁ ଦେଖାଉଛନ୍ତି। ତେଣୁ ପରମ୍ପରାଟାକୁ ଆମେ ବା ପରମ୍ପରାକୁ ଆମେ କ'ଣ କହିବି, ଆମେ ଅନୁଶୀଳନ କରୁଛୁ, ଅଧ୍ୟୟନ କରୁଛୁ, ମାତ୍ର ପରମ୍ପରା ଯେଉଁମାନଙ୍କର ବୃତ୍ତି ସେମାନେ ବି ନାହାନ୍ତି। ଭାରି ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନଙ୍କର ବୃତ୍ତି ଥିଲା ଏଇଟା କଣ୍ଢେଇ ନାଚ ଦେଖିବା ସେମାନେ ନାହାନ୍ତି। କେବଳ ଗୋପଲୀଳା ବା କେବଳ ଆପଣଙ୍କର ସଖୀ କଣ୍ଢେଇ ଛାଡ଼ିଦେଲେ, ତେଣୁ ପରମ୍ପରାକୁ ଅଧ୍ୟୟନ କରିବା ଏବଂ ତାକୁ ବିକାଶ କରିବା, ତାକୁ ସଂରକ୍ଷଣ କରିବା, ଏହି ତିନିଟା ଯାକ କାମ ଅଣ ପରମ୍ପରା ଅଣ ପାରମ୍ପରିକ ଜାତି ହାତରେ ପଡ଼ିଯାଇଛି। ରାଜ୍ୟ ଓ ଦେଶରେ ଚାଲିଛି ଏହାର ପ୍ରଦର୍ଶନ। ଏ ସମ୍ପର୍କରେ ଗବେଷଣା କରିବାକୁ ଦେଶ ବିଦେଶରୁ ଏଠାକୁ ଧାଉଁଛନ୍ତି ଗବେଷକମାନେ। ଏଠାକୁ ଆସିଥିବା ପାଶ୍ଚାତ୍ୟ ଗବେଷିକା ମିସ୍ ରେବେକା କହନ୍ତି, After spending some time in Kerala, I decided to come here to stay with Gauranga and to stay in this place to research something, a different side of puppetry in India. And there are some similarities to do with the storytelling, the stories told both in Ramayana and the puppets that are used in Kerala and the puppets that are used here are made out of leather and they are punched, holes are punched in them, and they are both more opaque, so some of the regions have more of a translucence. Se tuli basanti Kerala o America re kondhei soito Odisha re ei kondhei gudiku au ei gudikara nartana shaili. I could almost understand the language through the puppets, and I felt that was a big difference between when I was in Kerala. I also was very I found it really interesting and fascinating, but I didn't understand the storytelling as much because it was very traditional and the words that were used are archaic, whereas here the way that the puppets moved,
the scale, the way they were moved towards the light and away from the light, and just the shape of the puppets, the way the characters, they had this very very good way of telling the stories. So I think that's the main difference I found, and I really like that. It feels more of a folk. It feels more coming from people, and I don't know if that's true or not, but that's the feeling I got from that. America Kondhi, Dharma Bhittiko. ନୁହନ୍ତି କେରଳରେ କିନ୍ତୁ ଧାର୍ମିକ ଆଖ୍ୟାନ ବୟାନ କରାଯାଏ ଚମଡ଼ା ଅଭାବରୁ କାର୍ଡବୋର୍ଡରେ ନିର୍ମିତ ହୁଅନ୍ତି ଆମେରିକୀୟ କଣ୍ଠ They use a hammer. Here they're using a hammer also, and kind of almost like a hammer and chisel, cutting into the leather. And it's very intricate. And I've never, in England, the materials I use, leather is not available. So I use card. And there's no way I could make such intricate puppets because they would be just a big mess on the floor. They would fall apart instantly. Whereas here, because we're using the leather, you can make these beautiful, beautiful designs, and that was really fascinating and very inspiring for me. And I hope I've bought some tools, which I will take home to England, and I hope to find a material suitable to be able to make some of these. कित्ते कलाकार, कित्ते संगीतज्ञ ये कला सहित संपर्क कलाकार विनोद साहू ଏହି କଳାର ଜଣେ ପ୍ରବୀଣ କଳାକାର ପୁରାଣ ସହିତ ସାମାଜିକ ଆଖ୍ୟାନକୁ ଏହି କଳା ରୂପ ପ୍ରଦାନ କରେ ବୋଲି ସେ ମତ ଦିଅନ୍ତି ମୁଁ ରାବଣ ଛାୟାରେ ପ୍ରାୟ 15-16 ବର୍ଷ ହେଲା କାମ କଲିଣି ଆଉ ଆମେ ସବୁ ବାହାରକୁ ଯାଉଛୁ ବାହାର ରାଜ୍ୟରୁ ଯେତେବେଳେ ପ୍ରୋଗ୍ରାମ ଆସୁଛି ଆମେ ସମସ୍ତେ ଆମର କଣ୍ଢେଇ ନେଇକି ସମସ୍ତେ ଆମେ ଯାଉଛୁ ଆମ ପାଖରେ ସୂତା କଣ୍ଢେଇ ମଧ୍ୟ ଅଛି ପାଇଲଦର କଣ୍ଢେଇ ମଧ୍ୟ ଅଛି ଆଉ ଆମକୁ କଣ୍ଢେଇ ନଚା ପାଇଁ ବହୁତ ଭଲ ଲାଗେ କଣ୍ଢେଇମାନଙ୍କ ସହିତ ଆମେ ମଧ୍ୟ ନିଜେ କଣ୍ଢେଇ ପାଲଟି ଯାଉ ଆଉ ମୁଁ ଏଥିରେ ମଧ୍ୟ ଗୀତ ଗାଏ ମୃଦଙ୍ଗ ମଧ୍ୟ ବଜାଏ ଗିନି ବଜାଏ ଦାସକାଠିଆ ବଜାଏ ଆମେ ସମସ୍ତେ ଏମିତି ମିଶିକି ଯାଉ ଆମର ଯାହା ପାରିଶ୍ରମିକ ସେମାନେ ଦିଅନ୍ତି ସେତିକିରେ ଆମେ ଆସି ଖୁସି ରହି ପୁଣି ଆମର ପ୍ରୋଗ୍ରାମ ଯେମିତି ଚାଲିଛି ସେମିତି ବଜାର ରଖିଛୁ ସବୁଦିନ ଚାଲିଛି ସେ ପ୍ରୋଗ୍ରାମ ଅଞ୍ଜନା ସୁତ ବଢ଼ାଇକାଏ ବିକ୍ରମୀ ଉଡ଼ି ଗଗନେ ଯାଏ ଦକ୍ଷିଣ ଦେବେ ତାର ନିର୍ଭୟେ କଲେ ଉପାୟ ଯେ ସେମିତି ଅନ୍ୟ ଜଣେ କଳାକାର ଚନ୍ଦ୍ରମଣି ସାହୁ ଏ ସମ୍ପର୍କୀୟ ନିଜର ଅନୁଭୂତି ବୟାନ ଦେଇ କହନ୍ତି ଏ ରାବଣୀଶା ବାବଦରେ କଣ୍ଢେଇ ତିଆରି କରିବା ନଚେଇବା ଗୀତ ଗାଇବା ସବୁ କିଛି ଭଲ ଲାଗେ ତେଣୁକରି 20-25 ବର୍ଷ ହେଲା ମୁଁ ଏଥିରେ ଲଢ଼ିଛି ପୁରାପୁରି ଆଉ ପ୍ରୋଗ୍ରାମ କରିବା ପାଇଁ ବାହାରକୁ ବି ଯାଉଛୁ ସବୁକିଛି କରିକିରି ବି ଆସୁଛୁ ଦୂର ବିଦେଶ ଦିଲ୍ଲୀ ହେଲା ବାଙ୍ଗାଲୋର ହେଲା ପ୍ରୋଗ୍ରାମ ଆମର ଦେଉଛନ୍ତି ପ୍ରୋଗ୍ରାମ କରିବା ପାଇଁ ଆମେ ଯାଉଛୁ ଇଏ ପରମ୍ପରା କଳା ଅଛି ପରମ୍ପରା କଳା ସେଇଥିପାଇଁ ଲୋକମାନଙ୍କର ଆଦୃତ ଯେ ପୁରୁଣା କଳାକୁ ଲୋକମାନେ ଭଲ ପାଇଯାଉଛନ୍ତି ଭଲ ପାଇକି ସେମାନଙ୍କୁ ଡାକନ୍ତି ଆଉ ପାରିଶ୍ରମିକ ଯାହା କିଛି ତାଙ୍କ ଦେବା କଥା ଦିଅନ୍ତି ଆମେ ସେଇ ପାରିଶ୍ରମିକ ପାଇକି ଆସିକି ଘରକୁ ଆସୁ ଗବେଷକଙ୍କ ମତରେ କଣ୍ଢେଇ ନାଚର ଜନ୍ମ ହୁଏ ଭାରତବର୍ଷ ଓଡ଼ିଶା କିନ୍ତୁ ରାବଣ ଛାୟାର ଏନ୍ତୁଡ଼ି ଚାଳ କଣ୍ଢେଇ ନାଚରେ ଆଜିର ଦର୍ଶକ ଅଛନ୍ତି ଅତୀତରେ ଥିଲେ
दर्शक माने ए संपर्क रे निजस्व बयान दियंती मु फिल्म देखे भारी भल लागे किंतु आ पूर्व जे कंठे नाच होतिला लोक माने केमते देखतिले माने केमते आ पूर्व केमते लोक माने देखतिले केमते चालतला केमते होतिला त नै संस्कृति ए परंपरा केते लुचि जाय छी काहे कि लुचि जाय छी पुनर्जागरण हेले बहुत भल हबो मु बहुत फिल्म देखि छी यात्रा देखि छी किंतु कंठे नाच केबे देखि नथिले आगु एबे कंठे नाच देखले मते बहुत भल लागिला एबे भाबू जी जे फिल्म जेतले आरंभ न होइतिला जेते कंटेनर्स केमिति चालिथिला लोकमान केन देखुथिले आपण माने भी देखंतु कंटेनर्स रो मजा नियंतु देखबे संपूर्ण नियारा कोई कब वैसे दस सिरा सतगा मंडळो ए पारंपरिक प्रदर्शन धर्मी लोककला एबे लुप्त प्राय यार पुनरुद्धार निहाती जरूरी ए जाति पाई आ समग्र विश्व पाई ए विरल लोककलार सुरक्षा एकांत आवश्यक Thank you.